Good afternoon ସମସ୍ତଙ୍କୁ ଶୁଭ ବେଳାରେ ମୋର ଅଭିନନ୍ଦନ। ବେଙ୍ଗଲୋର ସହରରେ ଆମେ ରହୁଛୁ, ମୋ ସାଙ୍ଗ ମୁଁ ରହୁଛୁ। ତ ବହୁତ ଦିନ ଗୋଟେ ଅବଶୋଷ ଥିଲା। ଲାଷ୍ଟ ପଖାଳ ହେଇଥିଲା ଏପ୍ରିଲ ମାସରେ, ଆଉ ଆଜି ମନସ୍ଥ କଲୁ ଯେ ପଖାଳଟା ଟିକେ ହେବ, ହେଲେ ଟିକେ ନୂଆ ଟାଇପ୍ର, ମାନେ କ'ଣ ଆମ ଓଡ଼ିଶାରେ ଆମେ ରହିଲା ଭଳି ଆମକୁ ଯେମିତି ଭାବନା ହେବ। ଦେଖନ୍ତୁ, ଆଳୁ, ସୋରିଷ ତେଲ, ପିଆଜ ଆଉ କଞ୍ଚା ଲଙ୍କା ଏଠି। ତାପରେ ଏଠି କଞ୍ଚା ଲଙ୍କା ଆଉ ପାଣି ନେଇଛି ଗୋଳେଇକିରି ଖାଇବା ପାଇଁ ପଖାଳ ଭାତରେ, ସେ ନିଆରା ତାର। ଆଉ ଏଠି ସାଇଡ଼ରେ ବାଇଗଣ ଭଜା, କାକୁଡ଼ି କଟା ଆଉ ମାଛ ଭଜା, ମାଛ ଆଉ ଆମର ରସୁଣ ଆଉ ପିଆଜ, ଧନିଆ ପତ୍ର ସବୁ ନେଇଛି। ତ ଧନିଆ ପତ୍ର ମୁଁ ଟିକେ ଏଥିରେ ଦେଇଦେବି। ଦେଖ, ଏଥିରେ ଦେଇଦେବି ଧନିଆ ପତ୍ର ଟିକେ, ଆଉ ଭାତରେ ଟିକେ ଦେଇଦେବି। ଭାତରେ ଦେଇକିରି ସବୁଆଡ଼େ ଗୋଳେଇ ଦେବି। ତ ଆଜି ବହୁତ ଭଲ ହିଁ ଲାଗିବ ଖାଇବାଟା, କାରଣ ମୋ ସାଙ୍ଗ ଯିଏ ବନେଇଛି ସେ ବହୁତ ଭଲ ବନାଏ ସବୁ ଆଇଟମ୍। ତ ନିଶ୍ଚିନ୍ତ ନିହାତି ଭଲ ଲାଗିବ। ଆଜି ପୁରା ଧମାକାଦାର ହେବ ଖାଇବାଟା। ୱାଓ, ୟମି, ଫୁଲ୍ ଟେଷ୍ଟି। ତ ମୁଁ ଅନ୍ ଡ୍ୟୁଟିରେ ଅଛି, ତ ମୁଁ ଦେଖିପାରିବିନି ମୋର ଫେସ୍କୁ। ୱାଓ, ବହୁତ ଭଲ ଲାଗୁଛି। ଆମେ ଓଡ଼ିଆ, ଆମର ପଖାଳଟା ହେଉଛି ମେନ୍। ପ୍ରଭୁ ଜଗନ୍ନାଥଙ୍କର ବି ପଖାଳ ହେଉଛି ବହୁତ ବଡ଼। ଆଉ ପଖାଳଟା ଖାଇଲେ ବି ବହୁତ ଭଲ ନିଦ ହୁଏ। ଆମ ଓଡ଼ିଶାର ମୁଖ୍ୟତଃ ଚାଷୀ ଲୋକମାନେ ଖାଆନ୍ତି ପଖାଳ। ତ ବହୁତ ବଢ଼ିଆ ଲାଗୁଛି। ୱାଓ, ସେ ମାଛ ଭଜା ବି ବହୁତ ଭଲ। ୱାଓ, ଟେଷ୍ଟି, ୟମି। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ହେବ। ଯଦି ପସନ୍ଦ ହୁଏ, ନିଶ୍ଚିନ୍ତ ମୋତେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନିତିଦିନିଆ ପଖାଳ ଖାଉ, କିନ୍ତୁ ବାହାରେ ବି ଆମେ ପଖାଳ ଭାତଟାକୁ ଖାଇବା ଆଉ ମନେ କରିବା ବହୁତ ବଡ଼ କଥା। ତ ନିଶ୍ଚୟ ତ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।